ଭାରତୀୟ ମହିଳା ହକି ଟିମ୍କୁ ଝଟକା ଅବସର ନେଲେ ଓଡ଼ିଆ ଝିଅ ସୁନିତା ଲାକ୍ରା ଗୋଡ଼ରେ ଆଘାତ କାରଣରୁ ସନ୍ନ୍ୟାସ ନେଇଥିବାର ସୂଚନା ରହିଛି। ସେ ଭାରତୀୟ ଦଳର ରକ୍ଷଣ ଭାଗର ପ୍ରମୁଖ ଖେଳାଳି ଥିଲେ। ସେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 2018 ଏସିଆନ୍ ଗେମ୍ସରେ ସିଲଭର ଜିତିଥିବା ଦଳରେ ମଧ୍ୟ ସେ ସାମିଲ ଥିଲେ। ସୁନିତା କହିଛନ୍ତି ତାଙ୍କୁ ପୁଣି ଥରେ ଗୋଡ଼ରେ ସର୍ଜରୀ କରିବାକୁ ପଡ଼ିପାରେ, ସେଥିପାଇଁ ସେ ମାତ୍ର 28 ବର୍ଷ ବୟସରେ ଆନ୍ତର୍ଜାତିକ ଖେଳରୁ ଅବସର ନେଇଛନ୍ତି। ଏହାସହ ତାଙ୍କର ଟୋକିଓ ଅଲିମ୍ପିକ୍ସ ଖେଳିବାର ସ୍ୱପ୍ନ ଅଧାରେ ରହିଛି। ସେ ହକି ଇଣ୍ଡିଆକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଜି ତାଙ୍କ ପାଇଁ ଭାବପ୍ରବଣତାର ଦିନ ଥିଲା। ସେ ଆଜି ଅନ୍ତଃରାଷ୍ଟ୍ରୀୟ ହକିକୁ ଅଲବିଦା କହୁଛନ୍ତି। 2009 ଭାରତୀୟ ଦଳରେ ସାମିଲ ହୋଇଥିଲେ, 2018 ଏସିଆନ୍ ଗେମ୍ସ ଦଳରେ ସାମିଲ ଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ଭାରତ ରୌପ୍ୟ ପଦକ ଜିତିବାରେ ସଫଳ ହୋଇଥିଲା। 2016 ରିଓ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ଦଳରେ ରହିଥିଲେ ସୁନିତା। 30 ବର୍ଷ ପରେ ପ୍ରଥମ ଥର ପାଇଁ ସେହି ବର୍ଷ ଭାରତୀୟ ମହିଳା ଏଥିପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ସୁନିତା ଟିମ୍ ଇଣ୍ଡିଆର ଜର୍ସିରେ 139 ମ୍ୟାଚ୍ ଖେଳିସାରିଛନ୍ତି। ତାର ବେଟର ପରଫର୍ମାନ୍ସ ଥିଲା, ସେ ମାନେ ବହୁତ ଦିନ କଣ୍ଟିନ୍ୟୁ କଲା, ଏଜ୍ ଏ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଥିଲା, ଆଉ ରିଓରେ ମଧ୍ୟ ତାର ଟିମ୍ ଅଲିମ୍ପିକ ଯୋଉ ଯାଇଥିଲା କ୍ୱାଲିଫାଇଠୁ ଆରମ୍ଭ କରି ପାର୍ଟିସିପେସନ୍ ପର୍ଯ୍ୟନ୍ତ ତାର ଭଲ ପରଫର୍ମାନ୍ସ ଥିଲା। ଏବେ କ୍ୟାମ୍ପରେ ମଧ୍ୟ ଆପଣଙ୍କର ଭଲ ପରଫର୍ମାନ୍ସ ଦେଇଥିଲା, ଏଇ ଯୋଉ ଆମର କ୍ୱାଲିଫାଇଂ ଇଏରେ ମଧ୍ୟ, ତେଣୁକରି ତାର ଭଲ ପରଫର୍ମାନ୍ସ ଥିଲା, କିନ୍ତୁ ରେଷ୍ଟ ଦିଆଯାଇଥିଲା ତାର ନି ପ୍ରୋବ୍ଲେମ ବୋଲି। ତାପରେ ବର୍ତ୍ତମାନ ତାର କଣ ପ୍ରୋବ୍ଲେମ ହେଇଛି ଯୋଉଦ୍ୱାରା କି ସେ ନିଜେ ଡିକ୍ଲେୟାର କଲା, କାହିଁକି ବହୁତ ବର୍ଷ ଖେଳିଲାଣି ଛୁଆ, ତାର ମଧ୍ୟ ଫ୍ୟାମିଲି ଇଏରେ ଟିକେ ବେଟର ମାନେ ତାର ପିରିୟଡରେ ବହୁତ ମାନେ ଇଣ୍ଡିଆର ଗାର୍ଲସ ସାଇଡରେ ବହୁତ ପରଫର୍ମାନ୍ସ ବଢିଆ ଥିଲା। ଏଜ୍ ଏ ମିଡଫିଲ୍ଡର ଆଉ ଫୁଲବ୍ୟାକ୍ ହିସାବରେ ସେ ତାର ଇଣ୍ଡିଆ ଟିମ୍କୁ ବହୁତ ସର୍ଭିସ ଦେଇଛି, ଆଉ ତେଣୁକରି ତାର କିଛି ପର୍ସନାଲ କଣ ପ୍ରୋବ୍ଲେମ ଲାଗି ସେ ରିଟାୟାରମେଣ୍ଟ ଡିକ୍ଲେୟାର କରିଛି। ପ୍ରବଲ ଟିମ୍ରେ କୋଚିଂରେ ଥିଲା, ସେ କୋଚିଂର ତାଙ୍କର ଲିଷ୍ଟ ଅନୁସାରେ ଥିଲା, ସେ ତାର ପ୍ରୋବ୍ଲେମ ଲାଗି କି ଫିଜିକାଲ କି ଫ୍ୟାମିଲି କଣ ପ୍ରୋବ୍ଲେମ ଲାଗି ସେ ରିଟାୟାରମେଣ୍ଟ ଡିକ୍ଲେୟାର କରିଛି। ଆଉ ଗୋଟେ ଟୁର୍ରେ କ୍ୟାପ୍ଟେନ୍ ଥିଲା, ଆଉ କିନ୍ତୁ ଅଲମ୍ପିକ ଯିବା ଥିଲା ଏଜ୍ ଏ ଭାଇସ୍ କ୍ୟାପ୍ଟେନ୍ ଥିଲା,